दिव्यांग बोली से हारी जाई नांती, थकी जाई नांती, कहा पाखरे हाथो पाती नांती, निजे परिश्रम करुछंती आउ स्वाभिमान रो सह बंचुछंती। भुवनेश्वर कुजुड़ा घाई पटना रो बासिंदा रवि नारायण खटुआ उर्फ रवि सार, बयस 41, जन्म हेबार 2 वर्ष परे पोलियो हेबारु 2टी गोड़ काम करिबा बंद हो गला, आउ गोड़ 2टी अचल हो गला, किंतु हार मानि नहंती रवि, परिश्रम करी स्वाभिमान रो बंचिबाकु पण करिछंती से। परिवार रे 3 प्राणी, प्रकाश, तांको स्त्री एवं एक छोटो छुआ, दीर्घ 20 वर्ष हला पिलांकु ट्यूशन करी परिवार रो गुजरान मेंटाउछंती। ମୁଁ ଆଜ୍ଞା ନିଜକୁ କେବେ ଅକ୍ଷମ ବୋଲି ଭାବେନି, କାହିଁକିନା ଯଦିଓ ଗୋଡ଼ 2ଟା ନାହିଁ, ଭଗବାନ ହାତ 2ଟା ବି ଦେଇଛନ୍ତି, ମୁଁ ସକ୍ଷମ ବୋଲି ନିଜକୁ ଭାବେ ଏବଂ ସେଇ ଆକୁ ପାଥେୟ କରିକିରି ମୁଁ ଏଇଟାକୁ ଆରମ୍ଭ କରିଥିଲି। ଆଉ କିଛି ପିଲା ସେଥିରେ ଜଏନ୍ କରିଥିଲେ, ଆଉ ଆଜିକା ସମୟରେ ଅନେକ ପିଲା ବି ଏଥିରେ ଅଛନ୍ତି, ପାଖାପାଖି 50-60 ପିଲା ବର୍ତ୍ତମାନ ସମୟରେ ବି ଅଛନ୍ତି। ଆଉ ଏ କରୋନା ପିରିୟଡ଼ ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ଟିକିଏ ହେଇଥିଲା, ବର୍ତ୍ତମାନ ଯେମିତି ଅଛି ଗୋଟେ ପ୍ରକାର ଚାଲିଛି। ମୁଁ କେବେ ଭାବିନି ଯେ ସେ ଅକ୍ଷମ ବୋଲି, ମୁଁ ସବୁବେଳେ ଭାବେ ସିଏ ଗୋଟେ ଭଲ ଲୋକ ହେଇକି ଯାହା କିଏ ଦୁନିଆ ପାଇଁ କିଛି କରିବ ନାହାନ୍ତି, ସେ ଏତେ ପିଲାଙ୍କୁ ଶିକ୍ଷାଦାନ କରିପାରୁଛନ୍ତି, ସେଇଟା ହେଲା ମୋ ପାଇଁ ବଡ଼। ଆଉ ପିଲାମାନେ ଆସୁଛନ୍ତି ମୋ ଘରକୁ ଆସୁଛନ୍ତି, ଆଉ ତାଙ୍କଠୁ ମୁଁ କିଛି ପାଉଛି, ସେଇଟା ହେଲା ମୋ ପାଇଁ ସବୁଠାରୁ ବଡ଼। କେବେ ବି ତାଙ୍କୁ ନେଇ ମୁଁ କେବେ ଦୁଃଖ ଅନୁଭବ କରିନି, କି ଦୁଃଖ ଅନୁଭବ କେବେ କରିବାକୁ ମୋତେ ସେ ଦେଇନାହାନ୍ତି ବି। ପ୍ରତିଦିନ ସକାଳ ହେଲେ ଆରମ୍ଭ ହୋଇଯାଏ ରବି ସାର୍ଙ୍କ ଟ୍ୟୁସନ, ପିଲାଙ୍କୁ ସେ ଗଣିତ ଏବଂ ବିଜ୍ଞାନ ପଢ଼ାନ୍ତି, ପିଲାମାନେ ମଧ୍ୟ ତାଙ୍କ ପଢ଼ା ଶୈଳୀକୁ ଭାରି ପସନ୍ଦ କରନ୍ତି, ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ରବି ନାରାୟଣ ବେଶ୍ ଲୋକପ୍ରିୟ। ଏତିକି ସହାୟତା ପାଇଛି ସାର୍ଙ୍କ ଠାରୁ, ସାର୍ ଆମକୁ ବହୁତ ଉପରେ ଆମକୁ ନେଇକି ଲେବୁଲରେ ପହଞ୍ଚାଇଛନ୍ତି, ଏବଂ ମୋର ପୂର୍ବ ଭାଇ ଭଉଣୀ ମଧ୍ୟ ଏଠାରେ ପଢ଼ିକି ବହୁତ ଉପରକୁ ଯାଇଛନ୍ତି। ସାର୍ଙ୍କୁ ଆମେ ପଚାରୁ, ସାର୍ ବି ଆମକୁ ବହୁତ ଭଲସେ ବୁଝାନ୍ତି, ଆମେ ବି ତାକୁ ବୁଝିଥାଉ ଭଲସେ, ଏବଂ ସାର୍ ଯେଉଁ ପାଠ ବୁଝାନ୍ତି ଆମର ଭଲସେ ବୁଝେଇ ଆମର ମନେ ବି ରହିଥାଏ। ସାର୍ ଯେମିତି ବୁଝାନ୍ତି ବହୁତ ସହଜରେ ବି, ସାର୍ ବହୁତ ବଢ଼ିଆ ଟ୍ରିକ୍ ଦେଇକି ସୂତ୍ର ପକାଇ ବହୁତ ବଢ଼ିଆ ସେ ବୁଝାନ୍ତି। ସାର୍ ଆମ ପାଇଁ ବହୁତ କିଛି କରିଛନ୍ତି ଏବଂ ବହୁତ ଭଲ ଉପଦେଶ ହିଁ ଦିଅନ୍ତି, ନିଜ ଜୀବନରେ କିଛି କରିକି ଦେଖାଇବା ପାଇଁ, ସମସ୍ତଙ୍କ ଠାରୁ ବହୁତ ଉପରେ ରହିବା ପାଇଁକି। ମୋର ମୋର ସହପାଠୀମାନଙ୍କର ଯେତେ ଯାହା ଡାଉଟ୍ ଥାଏ ସମସ୍ତେ ବି ଆସିକି ପଚାରନ୍ତି, ଏବଂ ସାର୍ ବହୁତ ଭଲ ଭାବରେ ବୁଝାଇଥାନ୍ତି, ଏବଂ ସମସ୍ତେ ବହୁତ ବୁଝିକି ନିଜର ପାଠ। ମୁଁ ସାର୍ଙ୍କୁ ବହୁତ ଦିନ ହେଲା ଜାଣିଛି, ସାର୍ ବହୁତ ଭଲ ପଢ଼ାନ୍ତି, ଆଉ ଏ ଅଞ୍ଚଳରେ ତାଙ୍କର ନାଁ ଅଛି, ତାଙ୍କର ବହୁତ ଷ୍ଟୁଡ଼େଣ୍ଟ ମଧ୍ୟ ଅଛନ୍ତି, ବାହାରେ ମଧ୍ୟ ବିଭିନ୍ନ ଚାକିରି କରିଛନ୍ତି, ବଡ଼ ବଡ଼ ଚାକିରି କରିଛନ୍ତି। ସାର୍ ବିଷୟରେ ମୁଁ ଖାଲି କହିବିନି, ଏମିତି ଏ ଅଞ୍ଚଳରେ ଯାହାଙ୍କୁ ପଚାରିବେ ସାର୍ଙ୍କର ପାଠପଢ଼ା ଅତି ସୁନ୍ଦର, ସିଏ ବି ବହୁତ ଭଲ ଲୋକ, ଆଉ ସେ ଆଜି ଦୁନିଆରେ ଆଜି ଦେଖାଇ ଦେଇଛନ୍ତି ଯେ ମୁଁ ଅକ୍ଷମ ହୋଇକି ମଧ୍ୟ ସକ୍ଷମ। ନିଜେ କଷ୍ଟ କରି ପରିବାର ଚଳାଉଥିବା ରବି କିଛି ପିଲାଙ୍କୁ ମାଗଣାରେ ପାଠ ମଧ୍ୟ ପଢ଼ାଉଛନ୍ତି, ତେବେ ସରକାରୀ ସହାୟତା ମିଳିଲେ ଅଧିକରୁ ଅଧିକ ଗରିବ ପିଲାମାନଙ୍କୁ ଆଣି ପାଠ ପଢ଼ାଇ ପାରିବେ ବୋଲି ଆଶାବାଦୀ ରବି ନାରାୟଣ ଖଟୁଆ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକ କୁମାର ସାହୁଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।